ରାଗ କଳସା। ନମୋ ମା ମଙ୍ଗଳା ଦେବୀ ଜଗତ ପାଳିନୀ, ମଙ୍ଗଳ ଦାୟିନୀ ମାତ ବିପତ୍ତି ତାରିଣୀ। ସତ୍ୟ ସିତୁ ରୂପା ମାତ ଯୋଗ କଳ୍ପାନ୍ତରେ, ଅମର ଆତଙ୍କ ମାତ ନାସିଲୁ ଅମରେ। ଆଦ୍ୟ ସନାତନୀ ମାତ ପ୍ରକୃତି ରୂପିଣୀ, ବିଷ୍ଣୁ କଳ୍ପନାଶ ମୁଦା ଶକ୍ତି ସ୍ୱରୂପିଣୀ। ହରିହର ମାନସ ମୋହିନୀ ବ୍ରହ୍ମୟଣୀ, ସର୍ବଦେବତେ ଯୁଜାତ ହେଲୁ କୋଷାମଣି। ଆମର କଣ୍ଟକ ଯେ ମହିମା ନାମ ଦୈତୀ, ତାହା ନିଧନେ ହୋମ କଲେ ସର୍ବଦେବ ଭାତି। ଯେ ଯଜ୍ଞ ଅନଳରୁ ସର୍ବଦେବତେ ଯଘେନି, ପ୍ରକୃତି ରୂପିଣ ଜାତ ହେଲୁ ଏ ଅବନି। ପଞ୍ଚମ ବର୍ଣ୍ଣମ କରନ୍ଦ ଷଡ଼ୁ ଭୁଜା ହୋଇ, ଶୂନ୍ୟଗିରି ପରେ ମାତ ଥିଲୁ ଉଭା ହୋଇ। ସଂସାର ସାରାକାରୀ ମହିଷ ଦ୍ରୁମତୀ, ତା ନିଧନ ହେଲୁ ମାତ ମୋହିନୀ ମୂରତି। ନାସି ସର୍ବସୈନ୍ୟ ମହିଷାକୁ ମାରି ବଳେ, କନ୍ଧେ ଘେନି ବୁଲିଲା ସେ ଅତି କୋପାନଳେ। ଅକସ୍ମାତ୍ ଜ୍ୟୋତି ସ୍ୱରୂପିଣୀ ହେଲେ ଜାତ, ତବ ହେଲୁ ପରାଜିତ ସେ ମହିଷାଦୈତ୍ୟ। ପ୍ରକୃତି ଅଙ୍ଗନୀ ମାତ ସର୍ବ ସିଦ୍ଧି ଧାତ୍ରୀ, ଆପଦା ପଡ଼ିଲେ ରଖୁ ଦେଖାଇ ଶକତି। ତୁ ଏକାକାଟ ଅତେ ଶରୀର ତୋହର, ପବନ ସ୍ୱରୂପା ଧରୁତି ବିଧ ଆକାର। ସତରଜ ତମ ରୂପା ଅଟୁ ତୁ ଭାବାନୀ, ମାତ ରୂପେ ଜନ୍ମ କରି ବୋଲାଉ ଜନନୀ। ଜୟା ରୂପରେ ପ୍ରୀତି ଦେଇ କାଳିକା ରୂପରେ, ଜୀବନ ହନ୍ତା କରୁ ମା ସକଳ ପ୍ରାଣୀରେ। ହିଙ୍ଗୁଳା ରୂପରେ ଶେଷ କରୁ ମଦହନ, ତୋ ମହିମା କି ବର୍ଣ୍ଣିବି ମୁହିଁ ମୂଢ଼ ଜନ। ଅଗାଧ ବାରିଧି ତୋର ମହିମା ମଧ୍ୟରୁ, ବର୍ଣ୍ଣନା କରିବି ମାତ ତୋହରି କୃପାରୁ। ଆଦ୍ୟ ସନାତନୀ ମୋର କଣ୍ଠେ ବସି ତୁହି, ପଦ କହି ଦିଅ ମାତା କରୁଣାକୁ ବହି। ମଙ୍ଗଳବାରରେ ପ୍ରାଣୀ ତୋର ଚରଣ ସେବି, ପଦରୁ ଉଦ୍ଧାର କରୁ ଗୋ ମଙ୍ଗଳା ଦେବୀ। ସେହି ବିଷୟରେ ପୂର୍ବରୁ ଶୁଣିଛି ମୁଁ ଯାହା, ଆହେ ସାଧୁ ସନ୍ଥ ମାନେ କହେ ଶୁଣ ତାହା।